ବାପୁ କହିଲୁ, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ୍ ଭଉଣୀମାନେ। ଆହ, ଚମତ୍କାର! ଟୋକା ହଲେଇ ହେଇଯିବ। ମୋ ଭାଇ କହିଲା ବେଳେ ଟେକିଲେ, ଭଉଣୀ ଦିଗ ଜ୍ଞାନ ରହୁନି। ଆଉ ଯାହା ବି ହଉ, 20-25 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସାର୍ କହୁଥିଲେ, "ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" 20 ବର୍ଷ ତଳେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁ ନଥିଲା। ତାକୁ ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। କିନ୍ତୁ ଆଜି ଏଡ଼େ ବଡ଼ ପାର୍କର ଗୋଟେ ଇନାଗୁରେସନ କାର୍ଯ୍ୟକ୍ରମରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଗୋଟେ ତାଳି ଦିଅନ୍ତୁ please। ଭାଇ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବଚ୍ଚା ସବୁ ହସିଲେ। ହଁ, ହସିଲେ। ହେ, ଚୁପ୍। ଯୋଉମାନଙ୍କ ଘରେ ହସିଦେଲେ ସିନା, ଛୋଟ ପିଲା କଥା ଶୁଣିକି ରାଣ ପକେଇ କହିବେ। 2015 ପରେ ଯୋଉ ପିଲା ସବୁ ଜନ୍ମ ହଉଛନ୍ତି, ଯୋଉ ଅଣ୍ଡା ସାଇଜ 7-8, ସେଗୁଡ଼ା ମଣିଷ ପିଲା? ଏଗୁଡ଼ା ମତେ ଲାଗୁଛି ବୁଢ଼ା ବୁଢ଼ୀ ସବୁ ଛୁଆ ହେଇକି ଆଉଛନ୍ତି। ଆପଣ ଦେଖିବେ, ବାପା ମା ଖଣ୍ଡେ ଖଣ୍ଡେ ମୋବାଇଲ ଧରୁଛନ୍ତି, ମିସ୍ କଲ୍ ଡାଇରେକ୍ଟ କଲ୍ ଛାଡ଼ିଦେବେ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଆପ୍, ଟିକେ ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ, ଏତିକି ଏତିକି ଛାଡ଼ିଦେଲା ପରେ ଆମେ ଗୁରୁଜନ କିଛି ଜାଣିନାହୁ। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଗୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, "ବାପା, ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା?" ସତ ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ପାପ ଛାଡ଼, ମୁଁ କହୁନାହିଁ। ଯଦି ବୁଝି ଯାଉଛନ୍ତି, ବଡ଼ ଜୋର ହଉଛନ୍ତି। ଇଏ ଗୋଟେ ଯଦି ସେଇଭଳିଆ ଖତରନାକ ଆଡଭର୍ଟାଇଜ ଗୋଟେ ଦଉଛି, ଛୋଟ ପିଲା ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, "ବାଳୁଙ୍ଗା ନ ଦେଖୁ, ନ ଦେଖୁ, ସରିଯା, ସରିଯା।" ସେଇ ସମୟରେ ଛୁଆ କହିବ, "ବୋଉ, ବୋଉ, ଏଇଟା କ'ଣ?" ମାନେ ବାପା ମାଙ୍କର ବିପି ବଢୁଛି। ଭାଟ୍ ଯାଅ, ପାଠ ପଢିକୁ ଯାଉନୁ? ଗୋଟେ ତ ମାଷ୍ଟର ପାଠ ଦେଇନି କି? ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ଜାଣିନାହାନ୍ତି, କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା କହୁଛୁ, ଇଏ ସବୁ ଜାଣିଛନ୍ତି। ଇଏ ଏଇଥିପାଇଁ ପଚାରୁଛନ୍ତି, ଏମିତି ପଚାରିଦେଲେ ଆଉ ଏକ୍ସଟ୍ରା ମାଲ କିଛି ମିଳିଯିବ। ଇଲେକ୍ସନ ସମୟରେ ଗୋଟେ ଉଦାହରଣ ହେଲେ ବୁଝିଯିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, "ବାପା, କ'ଣ କହିଲ, ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି। କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ?" ବାପା କହିଲେ, "କିରେ ପୁଅ, ପରା ସରକାର ତିଆରି ହେଉଛି।" ପୁଅ କହିଲା, "ବାପା, ସରକାର କ'ଣ?" ବାପା କହିଲେ, "ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର।" ପୁଅ କହିଲା, "ବାପା, ଦେଶ କ'ଣ?" ବାପା କହିଲେ, "ଛେନା କଦଳୀ। ତୁ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କ'ଣ ବୁଝେଇବି? ଉଦାହରଣ ଦଉଛି ଶୁଣ।" ପୁଅ କହିଲା, "ସେ ଉଦାହରଣ ହଉ କି ଶୁଖିଲା ଉଦାହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ।" ବାପା କହିଲେ, "ଧନ, କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି?" ପୁଅ କହିଲା, "ବାପା, ତମେ।" ବାପା କହିଲେ, "ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ?" ପୁଅ କହିଲା, "ମୋ ବୋଉ।" "ନା, ତୋ ବୋଉ ହେଲା ସରକାର। ଆରେ, ଆମ ଘରେ ଦରମା କାହାକୁ ଦଉଛି?" ପୁଅ କହିଲା, "ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ।" ବାପା କହିଲେ, "ସିଏ ହଉଛି କର୍ମଚାରୀ।" ପୁଅ କହିଲା, "ବଢିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହେଁ?" ବାପା କହିଲେ, "ବେ, ରାଗୁଛୁ କାହିଁକି? ଇଏ ଯୋଉ ଅର୍ଥ ବିଭାଗ ପଇସା ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା।" ପୁଅ କହିଲା, "ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ?" ବାପା କହିଲେ, "ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ।" ବୁଝିଗଲେ? ଯୋଉଦିନ ବୁଝିଛି, ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉ ବଡ ପୁଅଟି ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। "ବାପା, ବାପା" କହିକି ଗଲା। ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ। ବୁଝିଗଲା ଆଉ ବାପା ସେଟିଂ। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ, ଟିଭି ରୁମରେ ବସିଛନ୍ତି, ପୁଅ କହିଲା, "ବାପା, ତମେ ସିନା ମତେ କହିଥିଲ ଦେଶ କ'ଣ, ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ।" ବାପା କହିଲେ, "କ'ଣ ବୁଝିଲୁ?" ଆଜିକାଲିଆ ପିଲା, ତା ମୁଣ୍ଡ ଦେଖୁ। କହିଲା, "ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି।" ଇଏ ହଉଛନ୍ତି ଏବେକାର ପିଲା। ଗୋଟେ ଗୋଟେ ଏମିତିକା କଥା କହିବେ, ପାଗଲା ହେଇଯିବେ ଆପଣ। ଗୋଟେ ଗୋଟେ କାମ, ଏଇ ଯୋଉ କରୋନା ଛୁଟି ଖୋଲିଗଲା, ଛୁଆ ଗୁଡ଼ା ତ ନଷ୍ଟ ହେଇଯାଇଛି, ପାଠ ସାଠ ନାହିଁ। ବାପା ମା ଗୋଟେ ଗୋଟେ ଢାମଳା ଢାମଳା ମୋବାଇଲ ଦେଇଦେଲେ, ଭାବିଲେ ପିଲା ପାଠ ପଢିବେ। ବାପା ମା ଆସିଲା ମାତ୍ରେ ଏମିତି ହାତ ମାରୁଛନ୍ତି, ପାଠ ସାର୍ ପଢଉଛନ୍ତି, "Dear students, today we'll discuss." ବାପା ପଳେଇଲା, ବାଙ୍ଗ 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 ବାଙ୍ଗ, ଡାଉନ ଡାଉନ ଡାଉନ, ମା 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 କରୁଛି ଆରମ୍ଭ। ଭୁବନେଶ୍ୱରରେ ଏବେ ସେଇ କରୋନା ସମୟରେ ଗୋଟେ କୁଆଡ଼େ ମୁଁ ଯାଉଥିଲି, ଗୋଟେ ଦେଖିଲି ଗୋଟେ ଗୋଟେ ଆଡ୍ରେସ୍ ପାଇଲି। ଗୋଟେ ପିଲାଟା ବସିକି ମୋବାଇଲରେ କ'ଣ କରୁଥିଲା। ମୁଁ ତାକୁ କହିଲି, ବାବା, ଏଠି ବିଶ୍ୱ ସାରଙ୍କ ଘରଟା କୋଉଠି? କହିଲା, ହେଇପଟେ ଯାଅ। ପୁଣି ତାର କ'ଣ କଲା, ମୁଁ ଜଷ୍ଟ ଯାଇଛି, କହିଲା, ସେଠି ବାଙ୍କୁ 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 ପଳେଇ ବାଙ୍କୁ। କହିଲା, ଡାଉନ ଡାଉନ ଡାଉନ, ପୁଣି ଡାଉନ, ପଛୁ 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 ପଛୁ, ମା ମା ଠୋକି ଲଗେଇଲି, ତା ଗାଲୁ ସଡ଼କ ପଞ୍ଚି ଗଲୁଛି। ମତେ ଆଡ୍ରେସ୍ ତ ଏଇଭଳିଆ ପିଲା ସ୍କୁଲ ଯେତେବେଳେ ଖୋଲିଗଲା, ପରୀକ୍ଷା ହବ, ପାଠଶାଠ ପଢୁନାହିଁ। ଆସିକି ବୋଉକୁ କହିଲା, ଲୋ ବୋଉ, ଆଉ ସାର୍ କହିଛନ୍ତି କାଲି କ'ଣ ପରୀକ୍ଷା ହବ, ସାହିତ୍ୟ ଅଛି, ରଚନା ପଡ଼ିବ। ରଚନା କ'ଣ କହିଲୁ? ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ପାଣିଆ ଦେଖିଛୁ? ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କ'ଣ କହୁଛୁ ସିଦ୍ଧାନ୍ତ। ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ ଲୋକ ପିଆ ପିଇ କରୁଥିବେ, ତାଙ୍କୁ ଥରେ ଯାଇକି ପଚାରିବେ, ତୁ ମଦ ଯୋଉ ପିଉଛୁ, ୟା ଦ୍ୱାରା କ'ଣ ଲାଭ ହଉଛି? ଗୋଟେ ଲାଭ ଖାଲି କହ। ଯଦି ଗୋଟେ ଲାଭ ବି ସିଏ କହିଦେଲା, ତା ପାଦ ଧୂଳି ଆଣିକି ଆପଣ ଚାଳରେ ମାରିଦେବେ। ମଦ ପିଇଲେ କୌଣସି ପ୍ରକାର ଲାଭ ହୁଏ ନାହିଁ, ବରଂ ମଦ ପିଇଲେ ମଣିଷର ଇଜ୍ଜତ ନଷ୍ଟ ହୁଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ପ୍ରବଳ ମଦ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ଘରକୁ ଫେରୁଛି ରାତିରେ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା। ଆବେ ଗାଡ଼ି ଡ୍ରାଇଭର, ତୁ ଚଲାଉଛୁ, ତୋ ମନ ହେଲେ ତୁ ଘଟଗାଁ ପଳେଇବୁ, ତୁ କେଉଁଝର ପଳେଇବୁ, ଆନନ୍ଦପୁର ପଳେଇବୁ, ମୁଁ କିଏ? ଗାଡ଼ି ଯା ଚାଲି ଯା। ଯୋଉ କହିଦେଲା ଚାଲି ଯା, ତା ଚପଲଟା ବାହାରିଗଲା। ଆଉ ମାନେ ଏଇଠି ସେ ଚପଲ ସେଠି ମାଲଟା ବୁଲିଛି ପୁରା। ଏ ଚପଲ ତୁ କ'ଣ ବାହାରିବୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଏଇଠି ଠିଆ ହେଲେ ଚପଲ ଭଲରେ କହୁଛି, ତୁ ଆସିକି ମୋ ପାଦରେ ବସ। ରାତି 11ଟା 20ରୁ ଠିଆ ହେଇଛି, ସକାଳ 6ଟା 40 ଯାଏ ସେ ଚପଲ କାଳେ ଆସିକି ତା ପାଦରେ ବସିବ। ଯେତେବେଳେ ଲୋକ ସକାଳୁ ଝାଡ଼ା ଝପଟ ଉଠିଲେ, ଇଏ ବୁଝିଗଲା ନିଶାରେ ଠିଆ ହେଇଥିଲା, ପଳେଇଲା। ସେତେବେଳେ ସେ ଜାଣିପାରୁନଥିବ, କିନ୍ତୁ ପଛରେ ବୁଝିଥିବ ମଦ କ'ଣ କଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ, 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋଟମ ଲାଗୁଥିଲା, ଜାଣିଛନ୍ତି ତ, ବୋତାମ ବାଲା ପ୍ୟାଣ୍ଟ। ସେତେବେଳେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳେଇ କଳ କଳି, ୟାର ତାଳୁକୁ ଉଠି ଯାଇଛି। ମଦ ପିଇକି ରାତି 9:30 10ଟା ବେଳକୁ ଘରକୁ ଫେରୁଛି, ରି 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 ଏମିତି ହେଇକି ଆସୁଛି। ଆପଣ ଦେଖିବେ, ଯୋଉଟା ବିୟର ମଦ ଫଦ ପିଅନ୍ତି, ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ଜାଣିଛନ୍ତି ନା ନାହିଁ? ହଁ ନା ନା? ହଁ, ଏବେ ମାରିଛନ୍ତି ମାନେ ହଁ ମାରିଛନ୍ତି, ମାନେ ଯୋଉଟା ଜାଣିନାହାନ୍ତି ଜାଣିନାହାନ୍ତି। ତ ସିଏ ଆସୁଥିଲା, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆଉ ପ୍ୟାଣ୍ଟ ବଟମ ବାଲା ପ୍ୟାଣ୍ଟ, ଏମିତି ବଟମ ଖୋଲିଲା, ପରିସ୍ରା କଲା, ରି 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 ରି। ପରିସ୍ରା କରିସାରି ତା ବେଳା ଖରାପ, ନିଶାରେ ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଏମିତି ଠିଆ ହେଲା, ହେଇପାରିଲାନି ସିଏ। ଆଉ ବଟମ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ଲାଗିଯାଇଛି। କହିଲା, ଅଣ୍ଟା ପ୍ରୋବ୍ଲେମ, ଆରେ ଏମିତି କ'ଣ ହେଲା, ହଉନାହିଁ। ବହୁତ ଚେଷ୍ଟା କଲା, ହେଲା ନାହିଁ। କହିଲା, ଡାକ୍ତର ପାଖକୁ ଯିବି। ଆଉ ଯାଇକି ରାତି 10:30 ବେଳେ ଡାକ୍ତର, ଟିଙ୍ଗ ଡଙ୍ଗ। ଡାକ୍ତର କହିଲେ, କ'ଣ ହେଇଛି? ନା ସାର୍, ଦେଖିଲେ ଅଣ୍ଟା ନାଗଲା ହଠାତ୍। ଡାକ୍ତର କହିଲେ, କ'ଣ ପରିଶ୍ରମ କାମ କରୁଥିଲେ? କହିଲା, ନା, ପରିଶ୍ରମ ନୁହେଁ, ପରିସ୍ରା କରୁଥିଲେ। ଡାକ୍ତର କହିଲେ, ପରିସ୍ରା କରିବୁ, ଅଣ୍ଟା କେମିତି ଲାଗିବ? ସାର୍, ମୁଁ ତ ଆଶ୍ଚର୍ଯ୍ୟ, କେମିତି ଲାଗିଲା ସାର୍? ସାର୍, କେବଳ ପରିସ୍ରା କରିଛି, ଆଉ କିଛି କରିନି ସାର୍। ଡାକ୍ତର କହିଲେ, ସାର୍, ମଦ ପିଇକି ତ ବଡି ଡ୍ୟାମେଜ୍ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲିକି ଖଟିଆର ସବୁ ମୁଁ ଦେଖିବି। ଯେତେବେଳେ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲେ, ସାର୍, ଗୁତା ମୁଁ ଭୁଲ ଦେଇଛି। ଆଉ ଡାକ୍ତର କହିଲେ, ଏଇ ଖୋଲିବା ଦରକାର ନାହିଁ, ଆଉ ଥରେ ପିନ୍ଧିଲୁ। କହିଲା, ଦେଖିବେନି, ସେଇମିତି ଦେଖିବେ। ଓକେ କହିଲା। ପିନ୍ଧିଲା, ଯୋଉ ଠିକ ପିନ୍ଧିଲା, ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ, ସାର୍ଟ ସାର୍ଟରେ, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ଲାଗିଛି, ସେ ସେମିତି ଠିଆ ହେଇଛି। ଆଉ ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡିସିନ ଦେଇ ହେଇଯିବ ଦେଖ। ଚାପ, ତମେ କ'ଣ ଗୁଣିଆ ନା କହିଦେବ ହେଇଯାଏ? ଇଞ୍ଜେକ୍ସନଟା ନ ଦିଅ। ଡାକ୍ତର କହିଲେ, ଭାଇ, ହେଇଯିବ ଦେଖୁନୁ। ବଡ଼ ଆଶ୍ଚର୍ଯ୍ୟ, ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ଭଲ କରୁଛି। ସେତେବେଳେ ସେ ଜାଣିପାରୁନଥିବ, କିନ୍ତୁ ପଛରେ ଜାଣିଥିବ କ'ଣ ଭୁଲ ହେଇଥିଲା। ମଦ ସବୁବେଳେ ଖରାପ। ମୋର ଗୋଟେ ସାଙ୍ଗକୁ ଥରେ କହିଲି, ମଦ ଛାଡ଼ିଦେ, ଆଲକୋହଲ କିଲ୍ସ, ମଦ ମାରିଦବ। ମତେ କହିଲା, ତୁ ମୋତେ ସହିପାରୁନୁ, ନେତା ମନ୍ତ୍ରୀ ପିଉଛନ୍ତି, ଇଏ ପିଉଛି, ସିଏ ପିଉଛି, କୋଟି କୋଟି ଟଙ୍କା ତାର, ଇଏ ପିଇଲା, ସିଏ ପିଇଲା, ମୁଁ ପିଉଛି ବୋଲି ତୋ ଦେହରେ ଯାଉନି। ମତେ ପ୍ରମାଣ କରିକି ଦେଖା ମଦ ଖରାପ। ସମସ୍ତେ ତ ପିଉଛନ୍ତି। ଯଦି ମଦ ଖରାପ ବୋଲି ମତେ ଦେଖେଇ ଦେବୁ, ବୁଝେଇ ଦେବୁ, ମୁଁ ମଦ ଛାଡ଼ିଦେବି। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ରଖିଲି, ଗୋଟେର ପାଣି ପୁରେଇଦେଲି, ଗୋଟେର ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ ଦେଖୁନୁ, ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖ। ଦେଖିଲା, କହିଲା, ମଲା, ପାଣିରେ ଜିଆ ରହେ ପହଞ୍ଚାଉ। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? ଏଇଟା କ'ଣ ମରିଗଲା? ମୁଁ କହିଲି, କ'ଣ ବୁଝିଲୁ? ମଦ ମାରିଦେଲା ସେ ଝିଅଟାକୁ। ଆଲକୋହଲ କିଲ୍ସ, ବୁଝିଲୁ? ସେ କହିଲା, ମୋ ଆଖି ଖୋଲିଦେଲି। ମୁଁ କହିଲି, ଆଉ ପିଇବୁନି? କହିଲା, ଚପ୍। ମୁଁ ଆଉ କହିଲା, ଯୋଉ ଛୋଟିଆ ଛୋଟିଆ ନିବି ବୋତଲ ପିଉଥିଲି, ଏଣିକି କୁଆଡ଼େ ପିଇବି ଫୁଲ। ମୁଁ କହିଲି, କାହିଁକି, ଏବେ କ'ଣ ବୁଝିଲୁ? କହିଲା, ଏହା ଦ୍ୱାରା ମୁଁ ଏଇ କଥା ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆପଣ ପ୍ରାକ୍ଟିକାଲି କେତେବେଳେ ଦେଖିବେ। ଏଇ ବୋଲଗଡ଼ରୁ ଯାଆନ୍ତୁ ଖୋର୍ଦ୍ଧା ଯାଏଁ, ଖରାଦିନିଆ ଆପଣ ଯିବେ, ଶୋଷ ଲାଗିବ, ଟ୍ୟୁବୱେଲ୍ ଗୋଟେ କି କୂଅ ଗୋଟେ ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 4ଟା ଖଣ୍ଡେ ପାଇବେ। ଆମର ସିଷ୍ଟମ, ଆମ ସରକାର କହୁଛନ୍ତି ଏଠିକା ଲୋକ ପଛେ ପାଣି ବିନା ମରିଯିବ, କିନ୍ତୁ ମଦ ବିନା କେହି ମରିବେନି। ତେଣୁ ଆସନ୍ତୁ ପ୍ରବଳ ପିଇବା, ଯେଉଁମାନେ ପିଉଛନ୍ତି, ଆଇଦାର ମଦୁଆ ସରିଯିବା, ନହେଲେ ମଦ ସାରିଦେବା, ଯାହା ହେଲେ ଗୋଟେ ହଉ। ଜୟ ଜଗନ୍ନାଥ।